ଆଜିର ଆମର ଏହି ନିର୍ଭୟାକୁ ଦିଆଯାଇଥିବା ଫାଶୀ ଦଣ୍ଡରେ ପ୍ରମାଣିତ ହୋଇଛି ଯେ ଆମର ନ୍ୟାୟିକ ବ୍ୟବସ୍ଥା ଏପରି ଏକ ଅନୁଷ୍ଠାନ ଯାହା ସମ୍ପୂର୍ଣ୍ଣ ଭାବରେ ପବିତ୍ର ଏବଂ ଏହା ପୁନର୍ବାର ସିଦ୍ଧ କରିଦେଇଛି ଯେ କୌଣସି ବି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ନ୍ୟାୟର ଉର୍ଦ୍ଧ୍ୱରେ ନୁହନ୍ତି। ଏହା ବିଭିନ୍ନ ପ୍ରକାର ଆମର ଅତୀତକୁ ଯଦି ଅନୁଶୀଳନ କରିବା, ନିଶ୍ଚିନ୍ତ ଭାବରେ ଆମର ଏହା ଏକ ଆମ ପାଖରେ ସିଦ୍ଧାନ୍ତ ରୂପରେ ରହି ଆସିଅଛି। ତେଣୁ ହଁ, ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ସାଧାରଣ ବ୍ୟକ୍ତି ବିଶେଷଙ୍କ ମନରେ ସଂଶୟ ସୃଷ୍ଟି କରେ। କିନ୍ତୁ ଯଦି ଆମେ ବିଶେଷ ଭାବରେ ଅନୁଶୀଳନ କରିବା ଯେ ଆମର ନ୍ୟାୟିକ ବ୍ୟବସ୍ଥା, ଏହା ଏକ ଏପରି ବ୍ୟବସ୍ଥା, ଏହା ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଏକ ଦସ୍ତାବିଜ ରୂପରେ କାମ କରେ ଏବଂ ଆମର ଏହି ବ୍ୟବସ୍ଥାରେ କୌଣସି ପ୍ରକାର ବ୍ୟକ୍ତି ଯିଏକି ନିର୍ଦ୍ଦୋଷ ଏବଂ ତଥା କୌଣସି ବ୍ୟକ୍ତି ଯଦି ଯେତେ ଅପରାଧୀ ହେଉ, ତାର ସମସ୍ତ ପ୍ରକାର ନ୍ୟାୟିକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ସତ୍ୟମେବ ଜୟତେ ପୁନର୍ବାର ଆଜି ସିଦ୍ଧ ହୋଇଯାଇଛି।